ସାମାଜିକ ସୁରକ୍ଷା ଦାବିରେ ଗତ କିଛି ମାସରୁ ଅସ୍ଥିର ହୋଇପଡ଼ିଥିଲେ ଘରୋଇ ଡ୍ରାଇଭର। କେତେବେଳେ ଆନ୍ଦୋଳନ କଲେଣି ତ ପୁଣି କେବେ ଚକା ଜାମ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡ୍ରାଇଭରଙ୍କ ସୁରକ୍ଷା ଓ ସମ୍ମାନ ରକ୍ଷା ପାଇଁ ଆଗେଇ ଆସିଲେ। ଗତ ଜୁଲାଇ 26 ତାରିଖରେ ମୁଖ୍ୟମନ୍ତ୍ରୀ ଗଠନ କଲେ ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ, ଯେଉଁଥିରେ ମୃତ ଡ୍ରାଇଭର ଓ କର୍ମଚାରୀଙ୍କ ପରିବାର ଲୋକଙ୍କୁ ବୀମା ସହାୟତା ବି ରହିଛି। ହେଲେ ଆବେଦନକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଥିଲେ। ତାଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ ସଦସ୍ୟ ତଥା ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। ଆଜି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚର ସଦସ୍ୟ ଥିବା ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ସଂଘ, କଳିଙ୍ଗ ଅଟୋ ଚାଳକ ମହାସଂଘ ଓ ନାଇଟ୍ ହେଲ୍ଥ କ୍ୟାବ୍ ଟ୍ରଷ୍ଟଙ୍କ ସହ ଦୀପାଳୀଙ୍କ ଆଲୋଚନା ସଫଳ ହୋଇଛି। ଅଗଷ୍ଟ ପ୍ରଥମ କି ଦ୍ୱିତୀୟ ସପ୍ତାହରେ ବୋର୍ଡର ବୈଠକ ଡକାଯିବ, ଯେଉଁଥିରେ ବୋର୍ଡ ପକ୍ଷରୁ ଲେଟର କରାଯିବ। ଡ୍ରାଇଭରମାନେ କିପରି ସରକାରୀ ସୁବିଧା ଠିକ୍ ଭାବେ ପାଇପାରିବେ ତାହା ବୋର୍ଡର ପ୍ରଥମ ବୈଠକରେ ଫୋକସରେ ରହିବ। ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ଠିଆ ହେବାର ଆଶ୍ୱାସନା ଦେଇଛନ୍ତି ଦୀପାଳି। ଆମେ ସମସ୍ତେ ସମସ୍ତଙ୍କ ତରଫରୁ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେ ତାଙ୍କର ପ୍ରୟାସରେ ଆଜି ଡ୍ରାଇଭର ମହାସଂଘକୁ ଗୋଟିଏ ବୋର୍ଡ ଗଠନ କରିକି ସେ ଦେଇଛନ୍ତି। ତାଙ୍କର ସମସ୍ତ ପ୍ରକାର ଦାବି ମଧ୍ୟ ପୂରଣ କରିଛନ୍ତି। ତ ଆମେ ତାଙ୍କର ଗୋଟିଏ ବୋର୍ଡର ମିଟିଂ ଡାକିବୁ, ତାଙ୍କୁ ଯେଉଁପରି ଭାବରେ ସମ୍ମାନ ମିଳିବ ତାଙ୍କୁ ଗୋଟିଏ ଲେଟର ଜରିଆରେ ଆମେ ଜଣାଇବୁ। ସେକେଣ୍ଡ ୱିକ୍ରେ ଆମେ ତା'ର ମିଟିଂ କରିବୁ, ସେ ମିଟିଂରେ ଆଲୋଚନା କରିବୁ ଯେ ଯେଉଁ ଇନ୍ସ୍ୟୁରାନ୍ସର ପଇସା ସେମାନେ ପାଇବା କଥା ସେଇଟା କେମିତି ପାଇବେ, ଏସବୁ ଜିନିଷର ଆଲୋଚନା ସେ ବୋର୍ଡ ମିଟିଂରେ ହେବ। ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ ଗଠନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ। ସରକାରୀ ନିୟମ ଅନୁସାରେ ସବୁ ସୁବିଧା ମିଳିପାରିବ ବୋଲି ସେମାନେ ବୁଝିଛନ୍ତି। ବୋର୍ଡ ବୈଠକରେ ବୀମା ଆବେଦନ ସମ୍ପର୍କରେ ସମସ୍ତ ତଥ୍ୟ ମିଳିବା ନେଇ ସେମାନେ ସନ୍ତୋଷ ବ୍ୟକ୍ତ କରି ଆନ୍ଦୋଳନରୁ ଓହରିଛନ୍ତି। ଯେଉଁ ଆମ ଡ୍ରାଇଭର ଭାଇମାନେ ଯେଉଁ କିଛି ଡେଥ୍ ହେଇଯାଇଛନ୍ତି ତାଙ୍କ ଇନ୍ସୁରାନ୍ସ ବାବଦକୁ, ସେ ଇନ୍ସୁରାନ୍ସଟା ଆମେ କାହାକୁ ଆବେଦନ କରିବୁ, କେଉଁଠୁ ପଇସା ପାଇବୁ, ତ ସେଟା ରୁଲ୍ ହିସାବରେ ଯେଉଁଟା ଗଭର୍ଣ୍ଣମେଣ୍ଟର ଯେମିତି ତାର ସିଷ୍ଟମ୍ ଅଛି ସେଇ ସିଷ୍ଟମ୍ରେ ସେ ବୋର୍ଡରେ ଯେଉଁ ଆପଣମାନେ ବୈଠକରେ ବସିବେ ସେ ମିଟିଂରେ ଆପଣଙ୍କୁ ବୋର୍ଡ ଦେବ ଆପଣଙ୍କୁ କେମିତି ଦେବ ଯେ, ତ ସେ ବୈଠକରେ ହିଁ ଆମେ ଇନ୍ସୁରାନ୍ସ ଆମେ କାହାଠୁ ପାଇବୁ ଏବଂ କେଉଁଠି ଆବେଦନ କରିବୁ ସେସବୁ ବିଷୟରେ ମାନେ ଜାଣିପାରିବୁ ବୋଲି କ୍ଲିଅର ହେଇଛୁ। ତେଣୁକରି ଆମେ ସବୁ ଭାଇମାନେ ଆଲୋଚନା କରିସାରିଛୁ ଯେ ଆଜି ଯେଉଁ ଆମେ ଆନ୍ଦୋଳନରେ ବସିଛୁ ଆନ୍ଦୋଳନ ସ୍ଥଳ ଛାଡ଼ିବୁ ବୋଲିକି। ଗତ ଜୁନ୍ 12 ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ ଗଠନ ପାଇଁ ଘୋଷଣା କରିଥିଲେ। ଏହି ବୋର୍ଡ ଡ୍ରାଇଭର ତଥା କର୍ମଚାରୀଙ୍କ କଲ୍ୟାଣ ନିମନ୍ତେ ରାଜ୍ୟ ସରକାରଙ୍କୁ ଆବଶ୍ୟକୀୟ ପରାମର୍ଶ ଦେବେ, ସେମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବେ, ଯାହା ରାଜ୍ୟର 5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ଓ କର୍ମଚାରୀଙ୍କ ସମେତ ସେମାନଙ୍କ ପରିବାରବର୍ଗଙ୍କୁ ଉପକୃତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।